ନବରଙ୍ଗପୁର ଜିଲ୍ଲା ଉମରକୋଟରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ରାଜ୍ୟରେ କଂଗ୍ରେସର ସ୍ଥିତି ଖରାପ ଥିବାବେଳେ ନିକଟରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ତାଙ୍କ ଟିମ୍ ସହ ଇସ୍ତଫା ଦେବା ପରେ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସ ତାର ସ୍ଥିତି ଜାହିର କରି ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛି। ପ୍ରଦୀପ ମାଝୀଙ୍କ ଇସ୍ତଫା ପରେ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଏକାଠି ହୋଇଛନ୍ତି କଂଗ୍ରେସ ନେତା। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତଥା ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ତାରାପ୍ରସାଦ ବାହିନୀପତିଙ୍କ ସମେତ କଂଗ୍ରେସ ନେତା ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ ଓ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଦୀପ ଜଣେ ବିଶାଳ ନେତା ଥିଲେ, ମିଡ଼ିଆ ତାଙ୍କୁ ବିଶାଳ କରିଥିଲା। କଂଗ୍ରେସ ତାଙ୍କୁ ପରିଚୟ ସହ ସବୁ ପଦବୀ ଦେଇଥିଲା, ସେ କଂଗ୍ରେସ ଛାଡ଼ିଲେ କୌଣସି ଫରକ ପଡ଼ିବ ନାହିଁ। ଗାଈଗୋରୁ ଛେଳି ମେଣ୍ଢା ହିଁ ବିକ୍ରି ହୁଅନ୍ତି, କିନ୍ତୁ ଷଣ୍ଢ ବିକ୍ରି ହୁଏ ନାହିଁ। କଂଗ୍ରେସ ହେଉଛି ଷଣ୍ଢର ଦଳ। ସେହିପରି ଜିଲ୍ଲା ସଭାପତି ମୁନା ତ୍ରିପାଠୀ କହିଛନ୍ତି, ପ୍ରଦୀପ ନବରଙ୍ଗପୁର ଜିଲ୍ଲା କଂଗ୍ରେସକୁ ଖାଲି କରିବାକୁ ଚାହିଁଥିଲେ, କିନ୍ତୁ ସେ ନିଜେ ଖାଲି ହୋଇଗଲେ। ଯେ ପ୍ରଦୀପ ମାଝୀ ଗୋଟେ ଏମିତି ଗୋଟେ ବିଶାଳ ବିଶାଳ ନେତା ନଥିଲେ, ତାକୁ ମିଡ଼ିଆ କେବଳ ହାଇଲାଇଟ୍ କରୁଥିଲା ବିଶାଳ ନେତା ବୋଲି। କଂଗ୍ରେସ ଦଳ ତାକୁ ନେତା କରିଥିଲା, କଂଗ୍ରେସ ଦଳ ତାକୁ ପଦବୀ ଦେଇଥିଲା, କଂଗ୍ରେସ ଦଳ ତାକୁ ସାମ୍ବିଧାନିକ ପଦ ଦେଇଥିଲା, ତାକୁ ଏମ୍ପି କରିଥିଲା। କିନ୍ତୁ ମାଇନସ୍ କଂଗ୍ରେସ ସେ କିଛି ନୁହଁ, ତାଙ୍କୁ ପରିଚୟ ଯଦି କିଏ ଦେଇଛି କଂଗ୍ରେସ ଦଳ ଦେଇଛି। ଏବଂ ମୁଁ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଆପଣ ଦେଖୁଛନ୍ତି ଲୋକ କେତେ ଉତ୍ସାହିତ ଅଛନ୍ତି, ଯୁବକମାନେ ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ସଭାପତିଙ୍କ ମୁନା ତ୍ରିପାଠୀଙ୍କ ସାଙ୍ଗରେ ଅଛନ୍ତି ଆମର ଭୁଜବଳ ମାଝୀ, ଯାହା ଭୁଜରେ ବଳ ଅଛି ସିଏ ହେଲା ଭୁଜବଳ, ସଦନ ନାୟକ ଯିଏକି ସାରା ଅଞ୍ଚଳରେ ପରିଚିତ ନନାକେ, ସେ ବି ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିବେ ଯୁବକ ଛାତ୍ର ସମାଜଠୁ ଆରମ୍ଭ କରି ଏବଂ ଆପଣଙ୍କର ମହିଳା କଂଗ୍ରେସଠୁ ଆରମ୍ଭ କରି କେହି ଯାଇନାହାନ୍ତି। ଗଣମାଧ୍ୟମ ଭାଇମାନଙ୍କୁ ମୋର ନିବେଦନ, ଶକ୍ତି ଦେଖିପାରିଲେ ନାହିଁ? 10 ବ୍ଲକରୁ ସେ କେତେଟା ବ୍ଲକ ସଭାପତିକୁ ନେଲେ? 2 ବ୍ଲକ ସଭାପତିକୁ ନେଲେ, ଏବଂ ସେମାନେ ବିଜେଡ଼ି ଦଳରୁ ଆସିଥିଲେ। 8 ସଭାପତି ଆମ ସହିତ ଅଛନ୍ତି, 12 PCC ମେମ୍ବରରୁ କେତେଟାକୁ ନେଲେ? 4 ନେଲେ, 6-7 ଆମ ସହିତ ଅଛନ୍ତି। କେଉଁ ପ୍ରଦୀପ ବାବୁ ଯେଉଁ 22 ଫଟ ମାରିଥିଲେ ଏ ଜିଲ୍ଲାକୁ ଖାଲି କରିଦେବି, 300 ଜଣଙ୍କର ରୋଷେଇ ହେଲା ଭୋଜିରେ, ସେ କହୁଛନ୍ତି 1000 ଜଣ ବିଜେଡ଼ିକୁ ଗଲେ। ହିସାବ ଦିଅନ୍ତୁ କେଉଁମାନଙ୍କୁ ନେଲେ, ଯେଉଁମାନଙ୍କୁ ନେବା ପାଇଁ ସେ ଆଗରୁ ପରିକଳ୍ପନା କରିଥିଲେ ସେମାନଙ୍କୁ ନେଲେ, କିଛି କ୍ଷତି ହେବ ନାହିଁ କଂଗ୍ରେସ ଦଳର। ଇଏ ହେଉଛି ନବରଙ୍ଗପୁର ମାଟି, ଶହୀଦର ରକ୍ତ, ସ୍ୱାଧୀନତା ସଂଗ୍ରାମ ରକ୍ତ ଭିଜା ମାଟି। ଏ ମାଟିକୁ ଚିପୁଡ଼ି ଦେଲେ କଂଗ୍ରେସର ରକ୍ତ ବହିବ ଏ ମାଟିରେ। ସେ କ'ଣ ନେବେ? ସେ କ'ଣ କଂଗ୍ରେସକୁ ଖାଲି କରିବେ? ସେ ନିଜେ ଖାଲି ହେଇଗଲେ। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।